ଏଭ୍ରିୱାନ୍, ମୋ ନାଁ ରାଜେଶ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜେଶ ବ୍ଲଗ୍। ଦେନ୍ ମୁଁ ମୋର ପର୍ସନାଲ୍ ଯେତିକି ଏକ୍ସପିରିଏନ୍ସ କରିବି, ମୁଁ ଆପଣଙ୍କୁ ଜଣେଇବି, ଆପଣଙ୍କୁ ଦେଖେଇବି। ମୋର ଯେଉଁ ଏନ୍ଜୟ କରିବା, ଦୁଃଖ ସୁଖ ସବୁ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଆଜି ଆମେ ବୁଲିବାକୁ ଯେଉଁ ଆସିଛୁ, ଯେଉଁଟାକି ମାର୍କେଟ ବିଲ୍ଡିଂ। ଦେନ୍ ମୋ ସହିତ ଅଛି ମୋ ଭଉଣୀ, ଯେଉଁ ସାନଟା ଭଉଣୀ, ତା ଟିକେ ନଟକଡ଼ି, ଟିକେ ଚଣ୍ଡିଟା ଟିକେ। କିନ୍ତୁ ତାକୁ ଦେଖନ୍ତୁ, ସିଏ କେମିତି ଆପଣଙ୍କୁ କହିବା ବା ଏକ। Hi everyone. ଆଉ କୁଆଡ଼େ ଆସିଛୁ? ମୁଁ ଆଜି ଆସିଛି ମାର୍କେଟିଂ କରିବା ପାଇଁ। ଆଉ ଆମେ ମାର୍କେଟିଂ କରିବାକୁ ଆସିଛୁ। ଆଉ ଗୋଟେ ଭଉଣୀ ଅଛି, ଯେଉଁଟାକି ବଡ଼, ସିଏ ଆଜି ଡ୍ରେସ୍ କିଣିବ, ଯେଉଁଟାକି ଆମକୁ ବୁଲେଇ ନେବ, ଡ୍ରେସ୍ କିଣିବ, ଗୁପଚୁପ୍ ବି ଖୁଆଇବ ବୋଲି କହିଛି। କିନ୍ତୁ ମୋ ସହିତ ଚ୍ୟାଲେଞ୍ଜ ଲଗେଇଛି ଯେ କି ଗୁପଚୁପ୍ ମୁଁ ଆଜି ମାନେ 100ଟା ଖାଇଦେବି କହିଛି ନା। ମୁଁ ଆଜି ତାକୁ 100ଟା ଗୁପଚୁପ୍ ଖୁଆଇବାକୁ ଚେଷ୍ଟା କରିବି, ଦେଖିବା ସେ ଖାଇପାରୁଛି ନା ନାହିଁ। ଆଉ ଚାଲନ୍ତୁ, ଆମେ ଦେଖିବା, ମାନେ ସୋରୁମ୍ ଭିତରେ ଏଣ୍ଟ୍ରି କରିବା, ଦେଖିବା ସେ କ'ଣ ଡ୍ରେସ୍ କିଣୁଛି, କ'ଣ ନାହିଁ। ଆଉ ଆମେ ବି ବୁଲିବା, ଯେଉଁଟାକି ମୁଁ ଯେଉଁଟା ବୁଲିବି ଆଉ ଯାହା ଦେଖି ଏନ୍ଜୟ କରିବି, ତ ଆପଣ ବି ସେଇଟା ଏନ୍ଜୟ କରନ୍ତୁ। ଆସନ୍ତୁ, ଚାଲନ୍ତୁ ଯିବା। ମିଳିଗଲେ, ଚାଲନ୍ତୁ ଆମେ ଦେଖିବା କ'ଣ କିଣୁଛନ୍ତି। ଇଏ ହେଉଛି ମାମା। ଆପଣ ପାଇପାରିବେ ଗୋଟିଏ ଡଫଲ ଟ୍ରଲି। ଆଉ କ'ଣ ଖବର, କ'ଣ କୁହନ୍ତୁ? କୁଆଡ଼େ ଆସିଛନ୍ତି ଆପଣ? ଏବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଏହି ଡ୍ରେସ୍ କିଣିବାକୁ ଆଣିଛ ନା କ'ଣ ଆଣିବାକୁ ଆସିଛ? ଅଫର ମଜା ନିଅନ୍ତୁ। ଆଜି ଦେଖ, ଗଲା ଆମ ଲାଇଭ୍ ବର୍ବାଦ ହେଲା। ଇଏ ମୋ ମାଇଁ। ଆମ ମାମା ଆଜି ଗୋଟେ ଡ୍ରେସ୍ ଦେଖିଲା ଯେ ଯେତେ ପସନ୍ଦ ଲାଗିଲା, କିନ୍ତୁ ଦୋକାନ ବାଲା ତାକୁ ଦେଲାନି। ସେଇଥିପାଇଁ ମୁଁ ଫୁଲେଇକି ଅଛି। ଦେଖନ୍ତୁ, ଦେଖ, କ'ଣ କହିଦେଲାନି ତତେ? ଆରେ କହୁନୁ, କ'ଣ ପାଇଁ ଦେଲାନି? କେତେ ତାହେଲେ ଗୋଟେ କାମ କରିବା, ତାହେଲେ ଗୋଡ଼ ହାତ ଧରିବ ତାର, ଦବ ସିଏ। ଭାଙ୍ଗିଗଲା, ଯୋଉଥିପାଇଁ ଯେ ସିଏ ଏବେ କହୁଛି ଯେ ଆଉ ଡ୍ରେସ୍ କିଣିବିନି, ପଳେଇବି ଘରକୁ। କହୁଛି 2 ଟଙ୍କାର ଗୁପଚୁପ୍ ଖାଇବି, ଘରକୁ ପଳେଇବି। ଲାଇଫ୍ରେ ଗୋଟେ ଡ୍ରେସ୍ କିଣିବି ବୋଲି ଆସିଥିଲି, ଦେଖିଲା ବେଳକୁ ସେ ଦୋକାନ ବାଲା ବି ତାକୁ ପସନ୍ଦ କଲାନି। ଦେଖି ତ ମୁଁ ଗୋଟେ ପଇସା ଦେଖିବା କୁଇନ୍ସରେ କ'ଣ ଅଛି। କିନ୍ତୁ ଯାହା ବି ହଉ। ଚାଲ ଦେଖିବା କୁଇନ୍ସ। ଦେଖ, ଉଡୁଛି, ଦେଖ, ଉଡୁଛି। ମାନେ ସମସ୍ତେ, ସବୁ ଝିଅ ଗୋଟେ କ'ଣ ଭାବନ୍ତି ନା, ମୁଁ ସପିଂ କରିବି, ଏଇ ଜିନିଷ କିଣିବି, ସେଇ ଜିନିଷ କିଣିବି, ମାନେ କେତେ ଜିନିଷ କିଣିବାକୁ ଇଣ୍ଟରେଷ୍ଟ କରନ୍ତି ମାର୍କେଟ ଆସିଲେ। କିନ୍ତୁ ମୋ ପାଖରେ ଜଣେ ଅଛି ଯେ ସେ କିଣିବାରେ ଇଣ୍ଟରେଷ୍ଟ ନାହିଁ, ତାର ସପିଂ ପସନ୍ଦ ନୁହଁ ଆଜିକାଲି। ସିଏ ହେଉଛି ଏଇଠି ଦେଖନ୍ତୁ, ତାର ଟୋଟାଲ୍ କିଣିବାର ଇଚ୍ଛା ନାହିଁ, ଟୋଟାଲ୍ ଇଚ୍ଛା ନାହିଁ। ହଁ, ଖାଇବାରେ ଟୋଟାଲ୍ ଇଚ୍ଛା ନାହିଁ। ଆଉ ତାହେଲେ ଆଇସ୍କ୍ରିମ୍? ମୋର ଖାଲି ବୁଲିବାର ଇଚ୍ଛା। ଖାଲି ବୁଲିବ। ମାନେ ସେ କ'ଣ କଲେ, ତାକୁ ଗାଡ଼ି ବାହାର କରିବ, ତେଲ ପକେଇବ, ଖାଲି ଗାଡ଼ିରେ ବୁଲଉଥିବ। କ'ଣ କହିବି, ଏତେ ହାଲିଆ ହେଇଗଲାଣି ବୁଲି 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 ବୁଲି, ମାନେ ଫାଇନାଲି ଏବେ ସରିଲା ତାର। ମାନେ ଗୋଟେ ଡ୍ରେସ୍ କିଣିବାକୁ ମୋତେ ପୁରା ବୁଲେଇ ଦେଲା ଯେ ଏତେ ଘଣ୍ଟା ଲଗେଇଦେଲା। ଆଉ କ'ଣ କିଣିବାର ଅଛି କି? ହଁ, ଆଉ ସବୁ କିଛି। ମାନେ ତାର ଆଉ ମନ ଛାଡ଼ିନି ସିଏ। ମୋତେ ଲାଗୁଛି ମାର୍କେଟ ବିଲ୍ଡିଂଟା ତାର ବୋଧେ, ସେୟା ଫିଲ୍ ହେଉଛି ମୋତେ। ଆଉ ତ ଆମେ ତ ଦୁଇଟା ବିଚାରା ଏଇଠି ଦେଖନ୍ତୁ, ଦି ଭାଇ ଭଉଣୀ ଆମେ ପାଗଳ ଭଳିଆ ବୁଲୁଛୁ ଆଉ ହତାଶିଆ, ଆଉ କିଛି ତ ନାହିଁ ଆମର। ଆଉ ବିଶ୍ୱାସ କରିବନି, ଗୋଟେ ରିଙ୍ଗ ଦୋକାନ ରହିଲା, ସେ ରିଙ୍ଗ କ'ଣ କିଣିବ? 10ଟା ରିଙ୍ଗ ଦୋକାନ, 10ଟା ରିଙ୍ଗ ଦୋକାନ ବୁଲି ବୁଲି ଗୋଟେ ରିଙ୍ଗ ସିଲେକ୍ଟ କରିଛି। ସେ ରିଙ୍ଗଟା ବି ଦେଖାଉଛି, ଟିକେ କାଢ଼ ସେ ରିଙ୍ଗଟା ଭାଇ, ସେ ରିଙ୍ଗଟା ଟିକେ କାଢ଼। ଦେଖନ୍ତୁ, 10ଟା ରିଙ୍ଗ ଦୋକାନ ଛାଡ଼ିକି ଏଇ ଗୋଟେ ରିଙ୍ଗ କିଣିଲା। ଆଉ ତ ଡ୍ରେସ୍ ତ ସୀମା ବାହାରେ, ମାନେ ଏଇ ନା ଗେଟ୍, ପଛ ଗେଟ୍ରୁ ଆଗ ଗେଟ୍, ମାନେ ମିନିମମ୍ 2 କିଲୋମିଟର ହେବ ସେଇଟା। ମାନେ 2 କିଲୋମିଟର ଆମକୁ ବୁଲେଇଛି ପୁରା ଚାରିଆଡ଼େ, ଦୁଇଥର ଯିବା ଆସିବା ଖାଲି। ଆଉ ସେଇ ଗୋଟେ ଡ୍ରେସ୍ ପସନ୍ଦ କଲା ଯେ ସେ ଡ୍ରେସ୍ ଟୋଟାଲ୍, ମାନେ ତାକୁ ସେ ଦୋକାନ ବାଲା କ'ଣ ପାଇଁ ଦେଲା କେଜାଣି? ସେଇଥିପାଇଁ ରାଗିକି କହୁଛି, ମୁଁ ଡ୍ରେସ୍ କିଛି କିଣିବି, ଘରକୁ ପଳେଇବି। ଆଉ ସେ ଶାଢ଼ୀ ଡ୍ରେସ୍ଟା ଗୋଟେ କିଣିଛି, ସେ ଡ୍ରେସ୍ ନାଁଟା ହେଉଛି ସାରାରା, ସାରାରା ନା ତାରାରା, ମୁଁ କିଛି ବୁଝିପାରୁନି। ଆଉ ପିନ୍ଧୁ। ଆଉ ଠିକ୍ ଅଛି, ଫାଇନାଲି ଆମେ ଘରକୁ ଯିବା। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆଉ ଏବେ ସେଟଅପ୍ ଚାଲିଛି ଆମର ଗୁପଚୁପ୍ ଖାଇବା ଆଉ ବରା ସିଙ୍ଗଡ଼ା ଖାଇବାର। କିନ୍ତୁ ବରା ସିଙ୍ଗଡ଼ା ଏତେ ଇଣ୍ଟରେଷ୍ଟ ନାହିଁ କାହାର, କିନ୍ତୁ ଗୁପଚୁପ୍ ଖାଇବାର ଇଣ୍ଟରେଷ୍ଟ ଅଛି। ଖାସ୍ କରି ଆମେ ଆଣିଛୁ ମାମା ପାଇଁ ଆମେ ଗୁପଚୁପ୍। ଦେନ୍ ସେଇଟା ସିଏ ପର୍ସନାଲ୍ ଖାଇବ, ସେ ତାର କେମିତି ଖାଇବ ସେଇଟା ଆମେ ଟିକେ ଦେଖିବା, ତାର ଏକ୍ସପିରିଏନ୍ସ କେମିତି ଲାଗୁଛି। ଦେନ୍ ଆମ ପାଇଁ ତ ଆସିଛି ଦୁଇଟା ଗୁପଚୁପ୍, ଯେଉଁଟାକି ଆପଣଙ୍କୁ ମୁଁ ସେଇଟା ଦେଖାଉଛି ଏବେ ସାଙ୍ଗେ ସାଙ୍ଗେ। ପାଣିଟା କାଢ଼ିନୁ ରୋଶନୀ। ଲାଷ୍ଟକୁ ସମ୍ଭାଳି ପାରିଲାଣି ଯେ ପାଟିରେ ଗେଞ୍ଜି ସାରିଲାଣି, ଗଣିବାକୁ ବି ଦେଲାଣି ସେ ଲାଷ୍ଟକୁ କେତେଟା ଗୁପଚୁପ୍ ଖାଇବ। କୁଆଡ଼େ ପଡ଼ିବ। ବାପରେ ବାପ, ପାଣି। ପାଣି। ଆସ୍ତେ। ପିଇବାକୁ ତଳେ। ପାଣିଟା। ଏଇଟା ହେଉଛି ଭାଗ ମାପ କରାଯାଉଛି ଆମର। ତଳେ ତ ସବୁ ଇଏ ଗୁଡ଼ା ରହିଗଲା। ଚାମଚ ଟିକେ ଘାଣ୍ଟି। କେମିତି ଲାଗୁଛି? ମଜା ଲାଗୁଛି? ନାଇସ୍ ଲାଗୁଛି। ଦେଖେ ଲୋଭ, ଲୋଭର ମୁକ୍ତ କ'ଣ ହୁଏ ଦେଖିବ, କାଲି ସକାଳେ ଜଣା ପଡ଼ିବ। ଆରେ ବା, ସେ ତ ନନଷ୍ଟପ୍ ଖାଇଯାଉଛି, ମାନିବାକୁ ପଡ଼ିବ। ରହ ଟିକେ। ମୁଁ ସେ ଜମା, ମୁଁ ଗୋଟେ ବି ଖାଇପାରିବିନି। ହଁ, ଆମର ଦେଖ 2 ଜଣଙ୍କ ପାଇଁ, ଆମେ 2 ଜଣ ଭିକାରୀ। ଦେଖ, ଚାରିଟା ଦେଇ ଦେଇ ସବୁ ଯାକ ସିମି ଯାଇଛି। ଫାଇନାଲ ପୁରା ସବୁ ଗୁପଚୁପ ଖାଇଦେଲା। ଚ୍ୟାଲେଞ୍ଜରେ କିନ୍ତୁ ଜିତିଲା ଆମର ମାମା, କିନ୍ତୁ ଆମେମାନେ ହାରିଗଲୁ। କିନ୍ତୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ସେ ମାନେ ଆଳୁରେ ଏତେ ରାଗ ପଡ଼ିଥିଲା, ମାନେ ସେ ରାଗ ବି ମିଶିକି ଖାଇ ଦେଇଛି। ମାନେ ମାତ୍ର 2ଟା ଗୁପଚୁପ ଥିଲା, ତା ଦେହରେ ଖାଲି ଟିକେ ପାଣି ପିଇଛି। ତା ଦେହରେ ଦେଖନ୍ତୁ ପାଣି ପିଉଛି। ମୋତେ ଲାଗୁଛି ଫାଇନାଲି ସବୁ ସରିଗଲା, ଏବେ ଆମେ ବି ବିଦାୟ ନେବୁ। ଲାଷ୍ଟ ପାଇଁ କିଛି କହିବାକୁ ଚାହୁଁଛୁ? ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ବୁଝିପାରିଲ? ପ୍ଲିଜ୍ କରିଦିଅନ୍ତୁ।